हाँ ଯିବା ଆହୁରି ଅଛି। ମା ମଙ୍ଗଳାଙ୍କ କତିକି ଏବେ ଆମେ ବାହାରିଲୁ। ରାସ୍ତାରେ ଯାଉଛୁ, ଏଇଟା ମୋ ଶ୍ୱଶୁର ଗାଁ ରାସ୍ତା। ମତେ କଣ କଲ ତମେ? ତେଲଟି ହାତର ତେଲଟି ହାତର ଶୁଙ୍ଗି ବସିକି ଲୋକଙ୍କର ଗାଡି ହାତୀ ସବୁ ହାତୀ ପାଣି ଭିତରେ କଣ ହଉଛି? ଲାଇଟ ଜଳୁଛି ନା ଏପଟେ ଯିବି ସାଙ୍ଗେ ସାଙ୍ଗେ ହାତ କାଇଁ ବୁଲେଇଲେ ହେଠି ହେଠି କାଇଁ ହାତ ବୁଲେଇଲେ ଆମର ଏଟିଏମ୍ ବସ ସ୍ଥାନ ଶୁଭଶ୍ରୀ ପିନ୍ଧେଇ ଦଉନ ଧଳା ଗୋଟା ନେଇ ରୂପାର ମାଙ୍କର ମୋ ଆଇ ପା ମୋ ଗେଲି ବା ମୋ ବୁଢୀ ବା ମା ମଙ୍ଗଳାଙ୍କ କତିକି ଏବେ ଆମେ ବାହାରିଲୁ। ରାସ୍ତାରେ ଯାଉଛୁ, ଏଇଟା ମୋ ଶ୍ୱଶୁର ଗାଁ ରାସ୍ତା। ହ୍ୟାଲୋ ହାଏ ନମସ୍କାର, ଜୟ ଜଗନ୍ନାଥ। ମୁଁ ସକାଳୁ ରେଡି ହେଇସାରିଲିଣି ବାହାରିକି। ଆମର ଆଜି ଯିବାର ଅଛି ପାଟମଙ୍ଗଳା ମାଙ୍କ କତିକି। ଥିଲା ତ ଟିକେ ମାନସିକ ଥିଲା, ବାହାଘର ପରେ ଯିବାର ଥିଲା। ତ ଆଜି ଯିବୁ ମାଙ୍କ କତିକି ଦର୍ଶନ ପାଇଁ। ମୁଁ ତ ବାହାରି ସାରିଲିଣି, କିନ୍ତୁ ସାର୍ ଏବେ ଉଠିକି ଗାଧୋଇ ପାଧେଇକି ଆସିଲେ, କିନ୍ତୁ ବାହାରି ବି ନାହାନ୍ତି, ରେଡ଼ି ହେଉଛନ୍ତି। ମାନେ ସମସ୍ତେ କୁହନ୍ତି ଝିଅ ଛୁଆଙ୍କର ବାହାରିବା ଲେଟ୍, ଆମର କିନ୍ତୁ ଉଲ୍ଟା, ମୋର ଆଗେ ତାଙ୍କର ଲେଟ୍। କାର ଲେଟ୍ ହୁଏ, କାର ବାହାରିବା ଦେଖୁଛ ତ ଟିକେ ରହୁଛି ଆଉ ଅଂଶ ଉଠିଲେ ସିନା, ବେଣୁସ ଉଠିଲେ ସିନା। ଜଲ୍ଦି ବାହାର, ଜଲ୍ଦି ବାହାର ଯିବା। ଏବଂ ଘରୁ ବାହାରୁଛୁ, ରେଡି ହେଇକି ବାହାରି ସଇଲା। ହଁ ଯିବା ଆହୁରି ଅଛି। ମା ପିତା କତିରେ ଠିଆ ହେଇଛନ୍ତି। ନାନୀ ଏତେ ଜନାର ଜବ୍ ଥିଲା ନା, ସେତେବେଳେ ଏଇଠି ନାରାୟଣରେ ମୁଁ ପକାଏ ଆଗରୁ ତେଲ ହେଲା। ତାପରେ ବିନ୍ଧାର ଖୋଲିଗଲା, ମେଡିକାଲ ପରଠୁ ମାଇଲେଜ ଭଲ ଦଉଛି ଏବେ। ଏଟା ଆମର ମାର୍କେଟ ଘର କମ୍ପ୍ଲେକ୍ସ ଭଡା ଲାଗିଛି। ଡେଲି କି ଆସିବାର ଥିଲା, ଡେଲି ମାର୍କେଟ ବୁଲା ଥିଲା। ମତେ କଣ କଲ ତମେ? ତେଲ ପକେଇ ଦିଅ। ତେଲଟି ହାତର ତେଲଟି ହାତର ତେଲଟି ହାତର ଶୁଙ୍ଗି ବସିକି କିଏ ଦୀପରେ ପଳେଇ ସଇଲା ମାର୍କେଟ ଷ୍ଟାର୍ଟ। ପରେ ପରେ ଫଳ ଦୋକାନ ଟା ପଡିବ। ଏଇ ବିରାଟ ମେଡିକାଲ। ଶିବ ମନ୍ଦିର, କାନପୁର ଶିବ ମନ୍ଦିର। ନାଁ କଣ କହିଲ? କଣ କି ପୁଲ ଗୋଟେ, କାନପୁର ପୁଲ ଗୋଟେ କଣ କୁହନ୍ତି ଲ? ଯଦି ପିଓର ଜାଣିଛନ୍ତି ତାଙ୍କୁ ମନେ ନାହିଁ, ଜାଣିଥିଲି ମନେ ନାହିଁ। ନା ନା ସିଏ ଅଲଗା ଗଲାଣି। ଏଟା ଗୋଟେ କଣ କୁହନ୍ତି ହେଲା। ଏଇଟା ଆଗରୁ ଭୂତ ବାହାରେ, ଭୂତ ଏବେ ବି ଅଛନ୍ତି, ମାନେ ବେଶୀ ଲେଟ୍ ହେଲେ ବି ଏଠି ବନ୍ୟା ହେଇନେ ଏଇପଟେ ରୁହ। ଏଇ ଯୋଉ ଲିଙ୍କି ନୁହଁ ମୋ ସାଙ୍ଗ ଯିଏ ହେଲା, ଏଇ ଯୋଉ ପକ୍କା ଘରଟା ଦେଖା ହଉଛି, ପକ୍କା ଘର ଅପୋଜିଟ କନ ଗୋଟେ ମାଟି ଘର ଦେଖା ଯାଉଥିବ ଅପୋଜିଟ କି, ତାଙ୍କ ଘର କରିଦେଲେଣି ମତେ ପକ୍କା ଘର ସେଠି। ସେଇଟା ତାଙ୍କ ଘର। ଆମେ ଏପଟେ ଗଲେ ବହୁତ ବାଟ ପଡିବନି, ଏପଟେ ପଛୁଆ ବୁଲିକି
এটা যে ধামরা ট্রেন লাইন না ହଁ কুইলা କୋଇଲା ପ୍ରବଳ ଚୁଲି ମାନେ ଆକୁରେ ଟାଣି ଟାଣି ଲୋକଙ୍କର ଗାଡି ହାତୀ ସବୁ ହାତୀ ଅରିଜିନାଲ ହାତୀ ନୁହେଁ ଚାରିଟା ହାତୀ ହେଲା টাটা হাতি ହଁ সে কଣ ଡାଲା ଓହୋ ବହୁତ ସାରା ଗାଡି ବୁଲେଟ ବୁଲେଟ କିଣି ନାରଖାର କରିଦେଇଛନ୍ତି ହେଲା ଏଇଠୁ ରାସ୍ତା ଭଲ ନା ଏଇଟା ସେଠି ଉନ୍ନତ ଭଲ ବି ନା ନା ତଥାପି ଟିକେ ଭଲ ଅଛି Specification ଭଲ ଅଛି ଆଉ ନୂଆ ନୂଆ ମାନେ ରାସ୍ତା ଟିକେ ହେଇଛି ଆଗରୁ ଭଦ୍ରକ ଚାନ୍ଦଲି ରୋଡ ଏଇଭଳିଆ ଥିଲା ଏଇ ଯୋଉ ଗଛ ଚାରି ଦି ସାଇଡ ଗଛ ଦିଅ ଏଇଟା ନା ଆଉ ପୁରା ବଡ ବଡ ଚାକୁଣ୍ଡା ଗଛ ଥିଲା କାଟିକି ନା ଭଲ ଲାଗେ ଚାଲି ମାନେ ଯୋଉ ଗାଡିରେ ଗଲେ ଭଲ ଲାଗେ ଚାକିଲା ନା ଦି ସାଇଡ ଗଛ ପୁରା ଏମିତି ରାସ୍ତା ଉପରେ କଭର କରିଥିବ ଗଛ ପୁରା କାଠ ଦେଇକି ସେ ପକ୍କା ରାସ୍ତା ପୁରା ଗଛ ଦି ସାଇଡ ଆଗରୁ ଏକା ସବୁ କାଠ ଡବଲ ଲେବୁଲ ବସିଯାଉଛି ହଁ ଦେଖିଦିଏ ବହୁତ ମୁଁ ମୋର 10th ପ୍ଲସ 2 କଥା କହୁଛି ଏବେ ଛୁଆଙ୍କୁ ଦେଖିନଥିଲି ନା ସୁନ୍ଦର ଭିଉ ଛାଇ ବଢିଆ ଛାଇ ଭଲ ଲାଗେ ରୋଡ ଟା ଭଲ ଲାଗେ ମାଙ୍କ ମନ୍ଦିର ଦେଖା ହେଲାଣି ନା ହଁ କେତେ ବାଟ 1.5 କିଲୋମିଟର ଏଇଠି 1.5 କିଲୋମିଟର ଆଉ ଏ ପାଣି ଭିତରେ କଣ ହଉଛି ହଁ ଏମିତି ଭଲ ପାଣି ଭିତରେ ହୁଏ ହଁ ମାଛ ଛଡା ହବ ପାଣି ଫେଟେ ହଁ ମାନେ ତ ପଙ୍କ ଉଠି ପଇଲା ମାନେ ମାଟିଟା ଭଲ ଇଏ ହବ ଗଛ ଭିତରେ ଲୁଚି ଗଲେ ପାଣି ରୁଆଟା ମୁଁ ଜାଣିଛି ପାଣି ଭିତରେ ଯାଇ ପୋତାନ୍ତି ଯୋଉ ରୁଆଟା କିନ୍ତୁ ଯୋଉ ହେଇଗଲା ମନ୍ଦିର ହେଇଗଲା କେତେ ବାଟ ନା ଆମର ଅଜା ଥିଲା ବେଳେ ଏଇଠି ସବୁ ଧାନ ଇଏ ମରା ହେଇକି ରଖା ଏଇ ଧାନ ପିଟା ହୁଏ ପଞ୍ଚାୟତ ନଥିଲା ସେତେବେଳେ ଏସବୁ ରିସେଣ୍ଟ ହେଇଛି ପଞ୍ଚାୟତ ଲାଇଟ ଜଳୁଛି ନା ମା ମଝା ମାସ ହଁ ଏଇଠି ସବୁ ଦୋକାନ ହଉଥିଲା ହେଲା ଭାଙ୍ଗିଗଲାଣି ଦୋକାନ ସବୁ ଭାଙ୍ଗିଗଲାଣି ହଁ ମଝିଆ ମା ତୁ ଆମ ପାଇଁ ଏଇପଟେ ମତେ କହିବି ବୁଲିକି ଆସୁଛୁ ବୋଲି ମୁଁ କହିନି ବା ଏପଟେ ଯିବି ମୁଁ କହିନି ସେଠି ରଖିବି ଶଙ୍କା ସୁନ୍ଦର ଦେଲେ ସାଙ୍ଗେ ସାଙ୍ଗେ ହାତ କାଇଁ ପୁରଉଛୁ ସେଠି ସେଠି କାଇଁ ହାତ ପୁରଉଛୁ କି ଦଉଛୁ ପଇସା एटीएम में बुढ़ी बुढ़ी हमारे एटीएम चलो दियो चलो हबु तो बस लाइन है चल साटा नहीं चल हला मजा मा साड़ी ने पानी रे पानी था भैया आज का पड़ी हाँ सेम
ଏ ସକାଳେ ବେଳେ ମାନେ ହେଲାଣି। ହଉ ତ ବସିଛନ୍ତି ଆଗ ଯନ୍ତ୍ର ଆମେ ଆଉ ନାଣ୍ଡି ନା ହଁ କଣ କରିବ ଆଉ ଆସିଯିବା ପୂର୍ବରୁ ଆସ ଥିଲ ଆସିଥିଲୁ। ମୋ ନା ସୁଭାଶିଷ ତା ନା ଶୁଭଶ୍ରୀ। ଉପାଶିଷ ନାଁ କାଟିଦେ ତୁ ନେଇଯା ଝିଅ ନାଁ ଏଠି ସବୁ ଚଳିବ। ହଁ ଆଇ ନବ ପିନ୍ଧେଇ ଦଉନ କାଇଁ ପକଉଛ ଟିକେ ପୁରେଇ ଅଣ୍ଟା ତମେ ତ ତାଙ୍କ କପଡା ଅଲଗା ସେ ମୁଁ ହାଇଦ୍ରାବାଦ ଥିଲି ଏବେ ଭୁବନେଶ୍ୱର ପଳେଇ ଆସିଛି। ଏଟିଏମ ସିନ୍ଦୁର ଦଉଛି। ଇଏ ଆମ ବୋଉ ଭେଣ୍ଟିକି ନେଇ କାନ୍ଧରେ ପକେଇ କଣ କରିବି ଆଇଲା ଆଇ ଆଇ ତାର ସେ ବେଗ ଧରିଲା ମତେ ଏ ବେଗ ଧରିଲା ଦେଲା ହେଲା। ତାର ଆଉ ଚଗଲାମି ନାହିଁ। ମଜା ମା ମଜା ମା ମିଛୁଆ ମାଟା ବୁଝୁ ନା ମିଛୁଆ ସରିଛି କଥା ବିଶ୍ୱାସ ପୁରା ମିଛୁଆ ନା ସେ ଜିନିଷ ନାହିଁ ଚୋରି କରିବନି ଇଏ କରିବନି ସେ ଜିନିଷ ନାହିଁ। ହଁ ଏଇଠି ଗୁଳେଇ ଦିଏ ସେଟା ଏଟା ହଉଛି ଏଠି ହେଲା। ହଁ ମାମୁଁ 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 ଆଇବା ଏଟିଏମ ଏଟିଏମ ଆଇବା ଅଜା ପରେ ପରେ ଆଇ ହଉଛି ଏଟିଏମ ଠିକ। ଆମେ କଣ କହୁଛୁ କଣ ସେ ଚୁରୁ ଆମେ କଣ ତା ସାର ଛୁଆ ମିଶି ଆମେ ଜାଣୁ ତାର ଆମେ କହୁଛୁ କଥା କହୁଛୁ ଫଟୋ ଉଠେଇବ ହଁ ଫଟୋ ଉଠେଇବ ଧର ବସିଲାଣି ଘଡ଼ିଆ ହେଲା ମୁଁ ବିବିସିରେ ପଢୁଥିନି ଗାଁ ସ୍କୁଲ ସିଧ ପାଖରେ ପଢି ପଢି ଧଳା ଗୁଟା ନେଇ ଆମେ ଧଳା ଗୁଟା ହଁ ନେଇକି ପଳେଇବ ବୋଧେ। ଥାଉ ଆଉ ତ ଜରି କଣ ନା ଆପଣଙ୍କ ଜରି ଇ ଜରି କଣ ହବ ଛୋଟ ଜରି
चूड़ नड़िया नहीं आसला आई छिड़े ना हाँ हुए सर तो दे दो नोट हो कोई बना स्त्री है लगे बुझे हो ना बेग आनी छो ये वजह केमती थिला कोने आगुरु एबे कोन हे गलानी कोने जागा वाला अन्नभोग एट दिया एट खाया बना हुए नहीं ये देखा ना लोक लोक ये लाइन लगे बसंत लाइन लगे बसंत मंगलवार मंगलवार नॉर्मल डे भी लाइन लगे बसंत है एबे किंतु आउ कार कार का बली की कोनी तुम पाटण होई पड़ा हाँ हाँ गोटे गोटे दिन 2 दिन पाली थाए भल जमी तुम ठाकुर आसुने बाटे बुझे बुलिक पड़िया हाँ तुझे आम एपटे बुलिक आसु 10 टका आई नथिले से जगह रहता 110 टका है सका मुझे बोली आई भी है कौन हम गाड़िया ये आगुरी शुण आगुरी ये जार बाहागर हुए से आसिक खबर देखी जाए पोखर ये सुना भासिक आसे हांडी भासिक आसे रोषेबास करने पुणी तुम कम सरला हांडी भर पूरा भितर पड़े जाए ये पानी के सुखे नहीं जानच शुभिला तो कला पहाड़ आसी भांगिया को आसला माँ को नाकटा रूपार लगी जानच जो कला पहाड़ आसला माँ कलश धरिकी गाँ झील भाई आसी पानी नाग भर पलि आसले तो पलि आसले तो जानी पाइला से बहुत समय न आसले तले तो से महिषी पुरैकी महिषी खुर जो गुड़ खुरटा बाजी जाता माँ नाकरे नाकटा रूपार माँ मु माँ को पूरा ये करे माने पूरा मार्जना मुझे जानी प्रोसेसटा है पूरा माने हाँ पारी ना ये भी मुझे फोटो उठे केत बड़ पोखर था आगे माछ लो बुढ़ी एरिया सुन लो बुढ़ी हाँ बुढ़ी भूली आगुरी अजा सान अजा रुहत तो माने पुकुरी आहरी बड़ा था देखनी जो पाट ये पानी देख पानी आस पानी भरी है बुर फुर सफा कर गाड़ी नहीं जाऊँ चाल रंग कहीं बम छाड़ दिया मो आई पा मो गेली बा मो बुढ़ी बा हाँ चलने भल हो माँ कही ठाकुर साथ तो चल आम धीरे धीरे जाऊ तो पछर आखि कौन देखे आखि देखे कौन ना ना ठंडा हो आखिर गरम पाई लार पर जानछु ना तू तो डाक्तर डाक्तर तो एमती नुहे माने माँ पाखे भोग करी आम बाहरी गले जाऊ बापर बोलते बाटर बापर तो बापर है कि जीव बापर खबर किए करते बापर खबर किए गला खबर आइला नना देखा करके आसले ना को पोखरी एटा गां मुंड एटा गां मुंड राइट साइड गले मामू घर हला को बड़े पड़े गले हां बड़े हम गां मुंड जाऊ ना हम एमती कटले गदिरो भारिया तनी सुने पुर दे गदिरो अच्छा अच्छा सुने पुर दे की गदिरो भारिया ए रास्ता जो गले आ सेपटा
ସେପଟଟା ହେଉଛି ମାନେ ହଳଦିଆ ଏଇଟା ହେଉଛି ହଳଦିଆ ଏକା ସେପଟା ବାମ୍ବୁଗଡ଼କୁ ଓହୋ ସୀତାପଡ଼ା ଛକ ଦେଇ ସେପଟ ରୋଡ଼ରେ ଆସିବ ମାଣିପୁର ସୀତାପଡ଼ା ଛକ ଦେଇ ସେ ରୁଟ୍ ଅଲଗା ସୀତାପଡ଼ା ଏଇଠୁ ମାମୁଁ ଘର କେତେ ବାଟ ହବ? ମାମୁଁ ଘର ଏଇଠୁ 500 ମିଟର ଭଳିଆ ହବ। ଓହୋ ଅଳ୍ପ ବାଟ ନା କୋଉଠି ଏଇଟା କୋଉ ଛକ? ଏଇ ବା ଠିପି ବନ୍ଦ ବିଦେଶୀ ମଦ ଦୋକାନ। ଆଁ? ହଁ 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 ବହୁତ ଆକ୍ସିଡେଣ୍ଟ ବହୁତ ପ୍ରକାରର ଆକ୍ସିଡେଣ୍ଟ ତମେ ଦେଖିବ ହେଲା। ଏ କଣ ରୋଡ ସାଇଡରେ ମଦ ଦୋକାନ? ସେଟା ଗଭର୍ଣ୍ଣମେଣ୍ଟ ଦେଇଛି ବିଜେପି ଗଭର୍ଣ୍ଣମେଣ୍ଟ ଦେଇଛି। ଗାଁ ଭିତରେ ବୋଲି ମେନ୍ ରୋଡ ନ ଗାଁ ଭିତରେ ତ ରୋଡ ଏଇଟା କରିଦେଇଛନ୍ତି। ଗାଁ ନା ଏଗୁଡାକ ସବୁ ଏମିତି କଣ ଦେଇଛନ୍ତି ଏଇଟା ହେଉଛି ତମର ବନ୍ଦ କରିଦେବେ ନା ଅଛି ହଁ बंद कर दे मदनपुर होला पर ए जगह मदन पिक आसी ए भी बहुत सारा एटा होची रामजुड़ी छक होला कौन रामजुड़ी छक एटा ओहो रामछाड़ी अलगा रामजुड़ी अलगा रामजुड़ी एठी को आईना बात पूरी गले गाड़ी पाख एक्सीडेंट हो जगह ये रामजुड़ी छक जो मोला का जो अछि हाँ एक्सीडेंट रो माने कार गोड़ छिड़ी बाहरी एमती एक्सीडेंट हो गुंड फाटी बस बाहरी माने वांटेड टाइप रो स्पॉट वांटेड टाइप रो एक्सीडेंट हुए शुणिबनी रामजुड़ी जगह बहुत